ହସ୍ପିଟାଲରେ ରହିବନି ବେଡ୍ର ଅଭାବ। ଚିକିତ୍ସା ଅଭାବରୁ କେହି ହସ୍ପିଟାଲରୁ ଫେରିବେନି। ଉତ୍ତମ ଚିକିତ୍ସା ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ନେବାକୁ ଯାଉଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଆଇପିଏଚ୍ଏସ୍ 2022 ନିୟମ ଅନୁସାରେ ଚିକିତ୍ସା ସେବାରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଏଥିରେ ହସ୍ପିଟାଲରେ ବଢ଼ିବ ବେଡ୍ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଘରୋଇ ଓ ସରକାରୀ ହସ୍ପିଟାଲକୁ ମିଶାଇ ପାଖାପାଖି 28,000 ବେଡ୍ ଅଛି। କେବଳ ସରକାରୀ ହସ୍ପିଟାଲରେ 45,000ରୁ ବେଡ୍ ସଂଖ୍ୟା 50,000 ଯାଏ ବୃଦ୍ଧି କରିବାକୁ ଯୋଜନା ଚାଲିଛି। ସେହିପରି ପିଏସ୍ସିଗୁଡ଼ିକରେ ବି 24 ଘଣ୍ଟିଆ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ପ୍ରତି ପିଏସ୍ସିରେ 6 ବେଡ୍ ରହିବା ସହ ରାଜ୍ୟରେ ନୂତନ 306 ପିଏସ୍ସି ଖୋଲିବ। ଏବେ ରାଜ୍ୟରେ 1236 ପିଏସ୍ସି ଅଛି। ସିଏଚ୍ସିରେ ବି ବେଡ୍ ସଂଖ୍ୟା ବଢ଼ିବ। ପ୍ରତି ସିଏଚ୍ସିରେ 30 ଲେଖାଏଁ ବେଡ୍ ବ୍ୟବସ୍ଥା କରିବାକୁ କାମ ଆରମ୍ଭ ହେଲାଣି। ସେପଟେ ପ୍ରତି ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ 300 ଲେଖାଏଁ ବେଡ୍ ମହଜୁଦ ରଖିବା ପାଇଁ ବି କାମ ଜାରି ରହିଛି। ହସ୍ପିଟାଲଗୁଡ଼ିକର କାୟା ବୃଦ୍ଧି ହେଉଥିବାରୁ ଡାକ୍ତର ଓ ନର୍ସ ସଂଖ୍ୟା ବି ବଢ଼ିବ। 11 ମେଡିକାଲ କଲେଜ ଖୋଲିଲାଣି। ପ୍ରାଥମିକ ଭାବେ 2,000 ଡାକ୍ତର ନିଯୁକ୍ତି ପାଇଥିଲେ। ଅଧିକ 700 ଡାକ୍ତର ବି ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ 5,000 ଡାକ୍ତରଙ୍କ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହସ୍ପିଟାଲ ଓ ମେଡିକାଲ କଲେଜ ବଢ଼ିବା ସହ ଡାକ୍ତରଙ୍କ ସଂଖ୍ୟା ବି ବୃଦ୍ଧି ପାଇବ। ଆମର ଫିଜିବିଲିଟି ଦେଖିକିନା ଆମେ ଆନାଲିସିସ୍ କରୁଛୁ, ଆମେ କେତେ କରିପାରିବୁ। ସେଥିରେ ବି ମୁଁ କ୍ରାଇଟେରିଆ ଅଛି ଯେ ଆପଣଙ୍କର କେତେ ସମୟ ଭିତରେ ଜଣେ ଏସେସ୍ କରିପାରିବ ହେଲ୍ଥ କେୟାର ସର୍ଭିସ କି, ସେଟାକୁ ଆମେ ଯଦି ଦେଖିବା ତାଙ୍କର ଟାଇମ୍ ଅନୁସାରେ ଆଉ କ'ଣ ହସ୍ପିଟାଲ ଅଛି, ଏଇ ଦୁଇଟାକୁ ଅନୁଶୀଳନ କରାଯାଏ କି କେଉଁ ଜାଗାରେ କେଉଁ ବ୍ଲକ୍ରେ କମ୍ ଅଛି, କେଉଁ ବ୍ଲକ୍ରେ ନାହିଁ। ଯେଉଁଠି ତ ଅଧିକା ହେଇଯାଇଛି ଆମେ ତାକୁ ବନ୍ଦ କରିପାରିବାନି, ଯେଉଁଠି କମ୍ ଅଛି ଆମେ ତାକୁ ଅଧିକା କରିବା। ବର୍ତ୍ତମାନ ରାଜ୍ୟରେ 116 UPSC 75 CHC 7 UCSC ସମେତ 32 ଲେଖାଏଁ ଉପଜିଲ୍ଲା ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ହସ୍ପିଟାଲ ରହିଛି। ତେବେ ରାଜ୍ୟର ବିଭିନ୍ନ ହସ୍ପିଟାଲ 5T ଆଧାରରେ ରୂପାନ୍ତର ହେଲାଣି। ଏହି କ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। ତ ଡେଲି ଆଡମିସନ୍ ସେହି ଅନୁସାରେ 300 ଆପ୍ରୋକ୍ସିମେଟଲି ଆମର ଆଡମିସନ୍ ହେଉଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେମିତି ରୋଗୀ ଠିକ୍ ଭାବେ ଚିକିତ୍ସା ପାଇବେ ତା ପାଇଁ ବ୍ୟବସ୍ଥା କରାଯାଇଛି। ରୋଗୀଙ୍କର ଆଟେଣ୍ଡାଣ୍ଟ ପାଇଁ ଯାହା ଯାହା ଦରକାର ତା'ର ବି ବ୍ୟବସ୍ଥା ଆମର ଏଠି କରାଯାଇଛି। ତେଣୁ ଦେଖିବାକୁ ଗଲେ ଟୋଟାଲି ଦେଖିବାକୁ ଗଲେ ଆମର ଯେମିତି ରୋଗୀ ତା'ର ଆଟେଣ୍ଡାଣ୍ଟ ସମସ୍ତେ ଯେମିତି ସୁବିଧା ପାଇବେ ତା ପାଇଁ ଏଠି ଆମର ବ୍ୟବସ୍ଥା ମାନେ କ୍ୟାପିଟାଲ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ପ୍ରତିଟି ଜୀବନ ମୂଲ୍ୟବାନ, ଏହାକୁ ବ୍ରତ ଭାବେ ପାଳନ କରି ସ୍ୱାସ୍ଥ୍ୟ ସେବାରେ ବିକାଶ ଆଣିବା ଦିଗରେ ଅହରହ କାମ କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।